ଗଂ ଗଣପତୟେ ନମଃ। ଓಂ ଶ୍ରୀ ଗୁରୁ ଚରଣ କମଲେଭ୍ୟୋ ନମଃ। ଓಂ ପରମ ବ୍ରହ୍ମ ପରମାତ୍ମା ଶ୍ରୀ ଜଗତର ନାଥ କାଳିଆ ଶାନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଥିବା ଆମର ସମସ୍ତ ଭକ୍ତଜନ, ସୁଧୀବୃନ୍ଦ, ମୋର ମାତୃଶକ୍ତି, ଆମେ ଆଜି ଦ୍ୱିତୀୟ ଅଧ୍ୟାୟରେ, ଅଧ୍ୟାୟ ନମ୍ବର 2, ଦ୍ୱିତୀୟ ଅଧ୍ୟାୟରେ ଆମେ ପ୍ରବେଶ କରିବା। ସେ ଦ୍ୱିତୀୟ ଅଧ୍ୟାୟର ନାଁ ହେଲା ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗର ଅର୍ଥ କ'ଣ, ସାଂଖ୍ୟର ଅର୍ଥ କ'ଣ, ଏକୁ ଆମେ ବିଚାର କରିବା। କିନ୍ତୁ ମୁଖ୍ୟ ରୂପରେ ଆଜିର ଯେଉଁ ଗୋଟେ ବିଷୟବସ୍ତୁ ରହିବ ଯେ ଟିକେ ଉଚ୍ଚ ସ୍ତରର ବିଚାର ରଖିବା ଆଜି। ହେଇପାରେ ଆପଣଙ୍କ ଉପରେ ଉପରେ ଯାଇପାରେ, ନହେଲେ ବହୁତ ଭଲ ବି ଲାଗିପାରେ। ଆପଣ ପୁରୁଣା ସାଧକ ସାଧିକା, ଟିକେ ସାଂଖ୍ୟ ଯୋଗ ଉପରେ ବିଚାର ରଖିବା ପୂର୍ବରୁ ଆମେ ଦେଖିବା ଆମେ ଯେଉଁ ସାଧନାରେ ଯେଉଁ ତିନୋଟି ପରମ୍ପରା ଅଛି, ଆମ ଯେଉଁ ଧାର୍ମିକ ମାର୍ଗରେ ଗୋଟେ ଆମେ ଜାଣିଛନ୍ତି, ଯେଉଁ ବାରମ୍ବାର ଆମେ ସବୁ କୁହନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଗୋଟେ କର୍ମଯୋଗ, ଆଉ ଗୋଟେ ହେଲା ଭକ୍ତି ଯୋଗ, ଆଉ ଗୋଟେ ହେଲା ଜ୍ଞାନ ଯୋଗ। ଇଏ ଯେଉଁ ତିନୋଟି ଆମେ କହନ୍ତି, ଇଏ ୟା ଭିତରେ ବି ଇଏ ତ ମୁଖ୍ୟ ରୂପରେ ତିନୋଟି ମାର୍ଗ ଅଛି, କିନ୍ତୁ ତିନୋଟି ଶାଖା ଅଛି, କିନ୍ତୁ ୟା ଉପରେ ବହୁତ ଉପଶାଖା ବି ବହୁତ ଅଛି, ଅନେକ ଅନେକ ସବୁ ଶାଖା ଅଛି। କିନ୍ତୁ ମୁଖ୍ୟ ରୂପରେ ଏଇ ତିନୋଟି ଶାଖା ଆମେ ପ୍ରାୟ ପ୍ରତିପାଦନ କରୁ ଯେ ଗୀତାରେ ଏମିତି ତିନୋଟି କଥା କୁହାଯାଇଛି। ୟା ଏଇ ତିନୋଟି ମାର୍ଗ ଦ୍ୱାରା ଆମେ ପରମାତ୍ମାକୁ ପ୍ରାପ୍ତ କରିପାରିବା, ଏମିତି ଆମ ମନରେ ବିଚାର ଉଠେ ଆଉ ଆମେ ଲୋକମାନଙ୍କୁ କହିଥାଉ। ଯଦି ଆଜିର ଯେଉଁ ବିଚାର ହେବ ଟିକେ ଡିପ୍ଲି ବିଚାର କରିବା, କ'ଣ ନା ଏହାକୁ ଠିକ୍ ଭାବରେ ବୁଝିବା ଦରକାର। ଏ ତିନୋଟି ମାର୍ଗ ଏକ ଆମର ଅଷ୍ଟାବକ୍ର ଗୀତା ମାଧ୍ୟମରେ ଯଦି ଆପଣ ଟିକେ ବୁଝିବେ, ତାଙ୍କ ଚିନ୍ତନ ଦ୍ୱାରା ଯଦି ବୁଝିବେ ଅଷ୍ଟାବକ୍ର ଋଷିଙ୍କ ଦ୍ୱାରା, ତାହେଲେ ଏକୁ ଆମେ ଏଟା ବିଲକୁଲ ସିଏ ଅଲଗା ଜିନିଷ କହିବେ। ଯାହା କିଛି କହିଛନ୍ତି ପ୍ରକୃତରେ ସେ ହେଉଛି ମୂଳ ସାଂଖ୍ୟ ତତ୍ତ୍ୱ ହିଁ ପ୍ରତିପାଦନ କରିଛନ୍ତି ଅଷ୍ଟାବକ୍ର ଗୀତାରେ। ଏଇ ଯେଉଁ ତିନି ମାର୍ଗ ଦ୍ୱାରା ଆମେ ପରମାତ୍ମାକୁ ପ୍ରାପ୍ତ କରାଯାଇପାରିବ ନାହିଁ, ଇଏ ଆଉ ଥରେ କହିଦେଉଛି। ଆମେ ପ୍ରାୟ ଆମେ କହନ୍ତି ତିନି ମାର୍ଗ ଦ୍ୱାରା ପରମାତ୍ମାକୁ ପ୍ରାପ୍ତ କରନ୍ତି, କିନ୍ତୁ ଯେଉଁ ମୁଖ୍ୟ ସାଂଖ୍ୟ ତତ୍ତ୍ୱ ଯଦି ବୁଝିବ, ମୁଖ୍ୟ ଏ ତିନୋଟି ମାର୍ଗ ଦ୍ୱାରା ପ୍ରାପ୍ତ କରାଯାଇପାରିବ ନାହିଁ। କହିଲା ଇଏ ତ ବହୁତ ବଡ଼ କଥା ଆପଣ କହିଲେ। କହିଲେ ହଁ, ଦେଖନ୍ତୁ ତାର କାରଣ କ'ଣ, ଖାଲି ଏମିତି କହିଦେଲେ ହେବନି ନା, ତା କାରଣ ଦେବାକୁ ପଡ଼ିବ। ଏ ତିନୋଟି ମାର୍ଗ ଆମେ ଯେଉଁ କହିଛନ୍ତି, ଏଇ ତିନୋଟି ମାର୍ଗ କ'ଣ କ'ଣ? ଦେଖନ୍ତୁ, ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ କରିବା ପାଇଁ ହେଲେ ଆମେ କର୍ମ କରନ୍ତି, କର୍ମ ଖୁବ୍ କର୍ମ କର୍ମ କରନ୍ତି। ଇଏ କର୍ମ ହିଁ ବାଧକ ହୁଏ। କର୍ମ କହିଲେ ବାଧକ। ଆଚ୍ଛା, ଲୋକମାନେ ଆମକୁ ପଚାରନ୍ତି, ଗୁରୁଜୀ, ସ୍ୱାମୀଜୀ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏମିତି ପ୍ରଶ୍ନ କରନ୍ତି, କ'ଣ କଲେ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା? ଯଦି ଆମେ କିଛି କରିବା ପାଇଁ ଚାହୁଁଛନ୍ତି, ଏବେ ବି କରିବା ପାଇଁ ଇଚ୍ଛା ଅଛି, ତାହେଲେ ଆମକୁ ସଂସାର ମିଳିବ, ସଂସାରର ବୈଭବ ମିଳିବ, ପଦ ପ୍ରତିଷ୍ଠା ମିଳିବ, ମାନ ସମ୍ମାନ ମିଳିବ, ଯଦି କିଛି କରିବା ପାଇଁ ଚାହୁଁଛନ୍ତି। ତେଣୁ କର୍ମ ଦ୍ୱାରା ତ ଇଏ ସଂସାର ମିଳେ ନା। ଏମିତି ଆମର ଯେଉଁ ଭକ୍ତି ଉପାସନା ଦ୍ୱାରା ଆମ ଭିତରେ ଯେଉଁ ଭାବନା ସବୁ ରହିଥାଏ, ସେ ଭାବନା ହିଁ ସବୁ ବ୍ୟକ୍ତ ହେଇଥାଏ, ସେ ଭାବନାରେ ହିଁ ସବୁ କିଛି ହୁଏ। ଆମେ ଯେଉଁ ଭକ୍ତି କରୁଛନ୍ତି, ଉପାସନା କରୁଛନ୍ତି, ଇଏ କ'ଣ? ଇଏ ଗୋଟେ ଗୋଟେ ଭାବନା ମାତ୍ର। ଏମିତି ଆଚ୍ଛା, ଆମର ଜ୍ଞାନ, ଆମେ କହୁଛନ୍ତି ଜ୍ଞାନ ପରମ୍ପରାରେ ଚାଲିବା, ଜ୍ଞାନ ମାର୍ଗ ଦ୍ୱାରା ବି ଆମେ ତାକୁ ପ୍ରାପ୍ତ କରିପାରିବା ନାହିଁ। କହିଲେ ଜ୍ଞାନ ମାର୍ଗ ବି ଦ୍ୱାରା? ବୋଲେ ନା। ଆଚ୍ଛା, ଜ୍ଞାନ କ'ଣ? ଜ୍ଞାନ ଆମର ଏକ ବିଚାର, ଏକ ଚିନ୍ତନ, ଏକ ମନନ, ଯାହା ଆମେ ପଢ଼ିଛନ୍ତି ବାର ବାର ଆମେ ଚିନ୍ତନ ମନନ କରିବା, ସେଇ ତ ଜ୍ଞାନ। ଗୋଟେ ବସ୍ତୁକୁ ଆମେ ଜାଣିବା, ସେଇ ତ ହେଉଛି ଜ୍ଞାନ। ଆଉ ଜ୍ଞାନ ଦ୍ୱାରା, ଜ୍ଞାନ ଯାହା ପାଖରେ ବିବେକ ଶକ୍ତି ଥିବ, ଜ୍ଞାନ ଥିବ, ସେ ଭଲ କର୍ମ କରିପାରିବ, ଏମିତି ବି କୁହାଯାଏ। ଯଦି ଜ୍ଞାନ ନଥିବ ଠିକ୍ ଭାବରେ କର୍ମ କରିପାରିବନି। ସେ ଯେଉଁ ଜ୍ଞାନ କ'ଣ? ଇଏ ଯେଉଁ ଭୌତିକ ଜ୍ଞାନ, ଏ ଯେଉଁ ଶାବ୍ଦିକ ଜ୍ଞାନ, ଇଏ ଯେଉଁ ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ଲେଖାଯାଇଛି ତା ସେଇ ଜ୍ଞାନ ଯେଉଁ ଲେଖାଯାଇଛି, ତା ଅର୍ଥ ମୁଁ ବଢ଼ିଆ କରିଦେଉଛି, ବ୍ୟାଖ୍ୟା କରିଦେଉଛି, ତାକୁ ଆମେ ଜ୍ଞାନ ମୁଖ୍ୟ ରୂପରେ ବୁଝିଥାନ୍ତି। ଯିଏ ବଢ଼ିଆ କହିପାରୁଥିବ, ଆରେ ତା ପାଖରେ ତ ବହୁତ ବଢ଼ିଆ ଜ୍ଞାନ ଅଛି, ଦେଖ କେତେ ବଢ଼ିଆ ସୁନ୍ଦର କହିପାରୁଛନ୍ତି, କେତେ ସୁନ୍ଦର ବ୍ୟାଖ୍ୟା କରିପାରୁଛନ୍ତି। ତାମାନେ ଜ୍ଞାନକୁ ଆମେ କେଉଁଠି ପରିସୀମିତ କରିଦେଲେ? ସିଏ ଯିଏ ଭଲ କହିପାରୁଥିବ, ଯିଏ ଭଲ ବୁଝେଇ ପାରୁଥିବ, ଯିଏ ଭଲ ମନେ ରଖିପାରୁଥିବ, ତାକୁ ଆମେ ଜ୍ଞାନୀ ବ୍ୟକ୍ତି କହିଦିଅନ୍ତି ଏମିତି। କିନ୍ତୁ ଏଠି ଇଏ ଯେଉଁ ତିନୋଟି କଥା ଯେଉଁ କୁହାଗଲା, କର୍ମ ଦ୍ୱାରା, ଭକ୍ତି ଦ୍ୱାରା, ୟା ଏ ଯେଉଁ ବିଚାର ଜ୍ଞାନ ଦ୍ୱାରା ଆମେ ପ୍ରାପ୍ତ ହେଇପାରିନଥାଏ, ପ୍ରାପ୍ତ ଆମେ କରିପାରିନଥାନ୍ତି। କାହିଁକି ନା ଯାହା ଆମେ ସବୁ ପଢ଼ୁଛନ୍ତି, ଶୁଣୁଛନ୍ତି, ଯାହା ମନେ ରଖିଛନ୍ତି, ଯାହା ତୁମେ ଜ୍ଞାନୀ ନିଜକୁ ନିଜେ କହୁଛ, ଏମିତି ଗୋଟେ ସମୟ ଆସିବ, ବୟସ ଆସିବ, ଧୀରେ ଧୀରେ ସେ ନଷ୍ଟ ହେଇଯିବ। ଆପଣ ଯେତେ ଛୋଟବେଳେ ମନେ ରଖି ଦେଉଥିଲେ, ଯେତେ ସ୍ମରଣ ଶକ୍ତି ଥିଲା, କ'ଣ ଏବେ ଅଛି? ତାହେଲେ କ'ଣ ଜ୍ଞାନ ହ୍ରାସ ପାଉଛି? କହିଲେ ହଁ, ମୋ ଜ୍ଞାନ ହ୍ରାସ ପାଉଛି, ଏମିତି କହନ୍ତି। ତେଣୁ ଜ୍ଞାନ, ଭକ୍ତି, କର୍ମ ଏଇ ତିନୋଟି ମାର୍ଗରେ ଆମର ଦର୍ଶନ ହେଇନଥାଏ। ଫେରେ ଆପଣ ଗୋଟେ ନିରାଶ ହେଇଯିବେ, କହିବେ ତାହେଲେ ଏଇସବୁ ପଢ଼ିବା, ଇଏ କରିବା ସବୁ ବେକାର ସବୁ, ଫେରେ ଆମେ କ'ଣ କରିବା? ତିନୋଟି ମାର୍ଗ ଦ୍ୱାରା ତ ଆମେ ପହଞ୍ଚି ପାରିବା ନାହିଁ, କାହିଁକି ନା ଆମେ ପ୍ରଥମରୁ ସେ ମାର୍ଗରେ ଆମେ ପହଞ୍ଚି ସାରିଛନ୍ତି। ଯେଉଁ ଲକ୍ଷ୍ୟ ତୁମେ ଯେଉଁ ମାର୍ଗରେ ଯାଇ ପହଞ୍ଚିବା ପାଇଁ କହୁଛ, ସେ ମାର୍ଗରେ ଅଲରେଡ଼ି ଆମେ ପହଞ୍ଚି ସାରିଛନ୍ତି। ତାହେଲେ ଏ ମାର୍ଗ ଆମକୁ ବହୁତ ଆବଶ୍ୟକ ହେଇନଥାଏ। ଟିକେ ଦୃଷ୍ଟାନ୍ତରେ ବୁଝନ୍ତୁ, ଫେର ସହଜ ଭାବରେ ବୁଝି ହେବ। ସହଜ ଭାବରେ କ'ଣ? ଯେମିତି ଆପଣ ଇଏ ବହୁତ ଟିକେ ସୂକ୍ଷ୍ମ ବିଚାର ଅଛି। ଯେମିତି ଆପଣ ପୁରୀ ଯିବା ପାଇଁ ଆପଣ ଚାହୁଁଛନ୍ତି, ପୁରୀ ଗୋଟେ ସେଣ୍ଟରରେ ପହଞ୍ଚିବା ପାଇଁ, ସେଠି ଆପଣଙ୍କର ତିନୋଟି ରାସ୍ତା ଅଛି। ଯେମିତି ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ଆମେ କହନ୍ତି ଯେ ତିନୋଟି ମାର୍ଗ ଅଛି, କର୍ମଯୋଗ, ଭକ୍ତି ଯୋଗ ଆଉ ଜ୍ଞାନ ଯୋଗ। ତେଣୁ ସେହିପରି ପୁରୀକି ଯିବା ପାଇଁ ଆପଣଙ୍କର ତିନୋଟି ରାସ୍ତା ଅଛି। ଗୋଟେ ରାସ୍ତା ଅଛି ଆପଣ କୋଣାର୍କ ଦେଇକି ଯାଇପାରିବେ, ସେ ଯେଉଁ ବାଲି ଘାଇ କ'ଣ କହନ୍ତି, ବାଲୁ ଗାଁ ଏମିତି ସବୁ ଅଛି ନା, ବାଲୁ ଖଣ୍ଡ ଏମିତି, ସେଇ ବାଲୁ ଗାଁ ହେଇକି ବାଲୁ ଖଣ୍ଡ ହେଇକି ସେ ବାଟେ ଗୋଟେ ରାସ୍ତା ଅଛି, ଆମେ ପୁରୀରେ ପହଞ୍ଚି ପାରିବା। ଆଉ ଗୋଟେ ରାସ୍ତା ଅଛି, ଆମେ ଡେଲାଙ୍ଗରୁ ବାହାରିଲେ ସାକ୍ଷୀ ଗୋପାଳ ହେଇ ଆମେ ସେଠି ପହଞ୍ଚି ପାରିଥାନ୍ତି, ସେ ଚନ୍ଦନପୁର ନା କ'ଣ ହେଇ, ଆଉ ସେଠି ମାଳତୀ ପାଟପୁର କ'ଣ ବାଟମଙ୍ଗଳା ହେଇ ସେଠି ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ବି ପହଞ୍ଚି ପାରିବେ। ଆଉ ଗୋଟେ ରାସ୍ତା ହେଉଛି ଚିଲିକା ଅଲାରନାଥ ହେଇକି ଯାଆନ୍ତି, ସାତପଡ଼ା ହେଇକି, ସାତପଡ଼ା ରୋଡ଼ ସେମିତି ଲେଖା ହେଇଥିବ, ବ୍ରହ୍ମଗିରି ମାର୍ଗ ଏମିତି, ସେ ମାର୍ଗରେ ବି ପୁରୀ ପହଞ୍ଚନ୍ତି। ଇଏ ଯେଉଁ ତିନୋଟି ମାର୍ଗ ଅଛି ଆମର, ସେ ପୁରୀର ପହଞ୍ଚିବା ପାଇଁ ଏ ତିନୋଟି ମାର୍ଗ ଅଛି। ଠିକ୍ ଅଛି, ତିନୋଟି ମାର୍ଗରେ ପୁରୀରେ ପହଞ୍ଚିବ, କିନ୍ତୁ ଆମେ ମୁଁ ତ ଏଇ ତିନୋଟି ମାର୍ଗ ମୋର ଆବଶ୍ୟକତା ନାହିଁ। ବୋଲେ କାହିଁକି ଆବଶ୍ୟକତା ନାହିଁ? ଆରେ ଭାଇ, ମୁଁ ଅଲରେଡ଼ି ପୁରୀରେ ଅଛି। ଯେଉଁ ବ୍ୟକ୍ତି ପୁରୀରେ ଅଛି ତାକୁ ଏଇ ତିନୋଟି ମାର୍ଗର କୌଣସି ପ୍ରକାର ସେ ସ୍ଥାନକୁ ପହଞ୍ଚିବା ପାଇଁ କୌଣସି ଆବଶ୍ୟକତା ନାହିଁ। ତେଣୁ ଯେଉଁ ତିନୋଟି ଆପଣ ଯେଉଁ ମାର୍ଗ ଯେଉଁ କହିଲେ, ସେ ଇଏ ତିନୋଟି ମାର୍ଗ ଆମକୁ ପହଞ୍ଚେଇ ପାରିବ ନାହିଁ, କାହିଁକି ନା ଇଏ ତା ପୂର୍ବରୁ ଆମେ ପହଞ୍ଚି ସାରିଛନ୍ତି। କହିଲେ ପହଞ୍ଚି ସାରିଛନ୍ତି ମାନେ କ'ଣ? ବୋଲେ ଆପଣ ଦେଖନ୍ତୁ, ଆମର ଯେଉଁ ଲକ୍ଷ୍ୟ ଅଛି, ବହୁତ ଇଏ ସୂକ୍ଷ୍ମ କଥା ଟିକେ। ଏବେ ଆମେ ଏକୁ ଏପରି କଥା କେବେ ଶୁଣି ନାହାନ୍ତି, ସେଥିପାଇଁ ଆମକୁ ଟିକେ ନୂଆ ଲାଗୁଥିବ, ସେଥିପାଇଁ ଆମର ବିଚାର ଭିତରେ ସେ ଆସୁନଥିବ। ଦେଖନ୍ତୁ, ପରମାତ୍ମା ହେବା ଆମର ସ୍ୱଭାବ, ଆମେ ସ୍ୱୟଂ ହିଁ ନିର୍ବିକାର ସ୍ୱରୂପ, ସ୍ୱୟଂ ଆମର ଚେତନ ସ୍ୱରୂପ। ତେଣୁ ଏହାକୁ କୌଣସି ପ୍ରକାର ପାଇବାର ନାହିଁ। ତମେ କହିବ ମୁଁ ଏଠି ଏମିତି କଲେ ପାଇଯିବି, ମୁଁ ଏ କର୍ମ କଲେ ପାଇଯିବି କି ଭକ୍ତି କଲେ ପାଇଯିବି କି ଏ ଜ୍ଞାନ ଦ୍ୱାରା ପାଇଯିବି, ଆରେ ମୋର ସ୍ୱରୂପ ତାକୁ ମୁଁ ପାଇବି କ'ଣ? ତେଣୁ ମୋର ସ୍ୱରୂପକୁ ମୁଁ ସ୍ୱୟଂ ଚୈତନ୍ୟ ସ୍ୱରୂପ, ଏହା କୌଣସି ପ୍ରକାର ପାଇବାର ନାହିଁ। କୌଣସି ରାସ୍ତା ଯାଇକି ସେଠି ପହଞ୍ଚିବା ଏପରି ନୁହଁ। ଆମେ ସେଠି ଅଲରେଡ଼ି ସେଠି ସ୍ଥିତ ଅଛନ୍ତି, ସେଇ ସ୍ଥାନରେ ଆମେ ଅଛନ୍ତି। ସେଇ କଥା ଅଷ୍ଟାବକ୍ର ଋଷି ଅଷ୍ଟାବକ୍ର ଗୀତାରେ କହିଛନ୍ତି, ୟା ଉପରେ ବହୁତ ଜୋର ଦେଇଛନ୍ତି। ବାସ୍ ଆପଣ ସେଠି ଉଠିବାର ଅଛି, ଯେଉଁ ଶୋଇକି ରହିଛନ୍ତି ଉଠି ପଡ଼, ହୋସ ପୂର୍ବକ ରୁହ, ଯାହାକୁ ଆମେ କହନ୍ତି ଆୱେୟାରନେସ୍, ଆମେ ସେଇଟାକୁ ଜାଣ। କିଛି କରିବାର ଆବଶ୍ୟକ ନାହିଁ। ତୁମେ ତ ପରମାତ୍ମାଙ୍କ ସ୍ୱରୂପ ନା। ତମେ, ମୁଁ ସବୁବେଳେ କୁହେ ଆମେ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ। ତେଣୁ ମୁଁ ସ୍ୱୟଂ ହିଁ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ, ଫେର ମୋତେ ଫେର କ'ଣ କରିବାକୁ ଆବଶ୍ୟକ ହେବ? ରାଜା ଜନକ ଏହିପରି ଶୁଣିଲେ। ଶୁଣିଲା ପରେ ଫେର ସ୍ୱୟଂକୁ ସେହିପରି ସେ ଅନୁଭବ କଲେ। ଏହାକୁ କହନ୍ତି ପ୍ରକୃତର ସାଂଖ୍ୟ ଦୃଷ୍ଟି, ଯେଉଁ ନିଜ ସ୍ୱରୂପକୁ ତମେ ଅନୁଭବ କରିନେବ। ଆଚ୍ଛା, ଭଗବାନ ଅର୍ଜୁନକୁ ଶୁଣେଇଲେ, ଅର୍ଜୁନ କ'ଣ କରିଥିଲେ? କେତେ ସମୟରେ ଶୁଣିଲେ ତାଙ୍କୁ ଜ୍ଞାନ ହେଲା? ଅର୍ଜୁନ କ'ଣ କର୍ମ କଲେ ତାଙ୍କୁ ବୋଧ ହେଲା? କହିଲେ ନା ନା, କୌଣସି କର୍ମ କରିନଥିଲେ। ୟା ଅର୍ଜୁନ କ'ଣ ସେଠି ଭକ୍ତି ଉପାସନା ସବୁ କ'ଣ କରିଥିଲେ? କୌଣସି ପ୍ରକାର କରିନଥିଲେ। ୟା ଅର୍ଜୁନ ସେଠି କ'ଣ ଚିନ୍ତନ ମନନ କରୁଥିଲା? କହିଲା ନା, ଫେର ଖାଲି ବୋଧ ମାତ୍ର। ସେ ଆପଣ କହିଦିଅନ୍ତୁ ଗୀତା କିଏ କହିବ 45 ମିନିଟ୍ରେ ଶୁଣେଇଲେ, କିଏ କହିବ 2 ଘଣ୍ଟାରେ ଶୁଣେଇଲେ, କିଏ କହିବ 3 ଘଣ୍ଟାରେ ଶୁଣେଇଲେ। 3 ଘଣ୍ଟା ଭିତରେ କ'ଣ ତାଙ୍କୁ ଏମିତି ହେଲା? ସ୍ମୃତିରେ ଲବ୍ଧ କହୁଛନ୍ତି, ମୁଁ ଜ୍ଞାନ ହେଇଗଲା, ମୁଁ ଅନୁଭବ ହେଇଗଲା। ତା ମାନେ କ'ଣ ହେଲା? ତା ମାନେ ହେଉଛି ସେଇଟା ବୋଧ କଲା। ତା ପାଇଁ ବହୁତ କିଛି କରିବାକୁ ହୁଏନି। ଯେମିତି ଆମେ ସେ ଯେଉଁ କାହାଣୀ ଶୁଣାନ୍ତି ନା, ଗୋଟେ ସିଂହ ଛୁଆ ସେ ଛେଳି ପଲର ମିଶି ଯାଇଥିଲା, ଫେରେ ସେ ନିଜକୁ ନିଜେ ଛେଳି ମାନିଥିଲା। ତାକୁ ସିଂହ ହବା ପାଇଁ କ'ଣ କରିବାକୁ ପଡ଼ିଥିଲା? କିଛି କରିବାକୁ ପଡ଼ିନଥିଲା। କ'ଣ ମୁଁ ସିଂହ ବନିବି, ଏମିତି ଦାଢ଼ି ମୁଛ ରଖିବି, କିଛି କରିବାକୁ ପଡ଼ିନଥିଲା। ବାସ୍ ସେଇ ଯେଉଁ ବୋଧ କଲା, ସେ ଯେଉଁ ଶୋଇକି ରହିଥିଲା, ଯେଉଁ ନିଜକୁ ନିଜେ ସେ ଗୋଟେ ଛେଳି ମାନି ବସିଥିଲା, ଆଉ ସେଇ ଯେଉଁ ସେଇଟା ଗଲା ଆଉ ନିଜକୁ ବୋଧ କଲା ମୁଁ ହିଁ ସିଂହ। ସେହିପରି ଏ ଜ୍ଞାନ ଆମକୁ କ'ଣ କରିଥାଏ? ଆମର ଖାଲି ଶ୍ରୀ ବୋଧର ସେ ସ୍ଥିତିକୁ ଆମକୁ ଉଠେଇ ଦେଇଥାଏ। ଆମେ ଯେଉଁ ସୁପ୍ତ ରୂପରେ ପଡ଼ିଥାଏ ତାକୁ ଉଠେଇଥାନ୍ତି। ତେଣୁ କୌଣସି ଜିନିଷ କିଛି କରିବା ପାଇଁ ଏଠି କୁହ ତ, ଆମେ ଯେତେବେଳେ ସଂସାରରେ ନା ଯଦି ଯାହାକୁ କିଛି କହିବା, ତୁ କିଛି ଏ କାମ କର ସେ କାମ କର, ସେତେ ତ ଆମକୁ ଭଲ ଲାଗିବ। କିନ୍ତୁ ସାଂଖ୍ୟ ଯୋଗରେ କୌଣସି ପ୍ରକାର କ୍ରିୟା ନାହିଁ, ସେ ଖାଲି ବୋଧ ମାତ୍ର। ଆମେ ଯଦି କିଛି କରିବା ପାଇଁ କହିବା ଏମିତି କର ପ୍ରାପ୍ତ ହେଇଯିବ, ତାହେଲେ ଆମକୁ ଭଲ ଲାଗିବ, ଆମେ ବୁଝିପାରନ୍ତି। ସଂସାରରେ କିଛି କରୁଛନ୍ତି, କ'ଣ କରୁଛନ୍ତି? ମାନେ ସଂସାରରେ ଆମେ ସ୍ଥୂଳ ରୂପରେ କିଛି କରିଥାନ୍ତି, ୟା ସଂସାରରେ ଆମ ସୂକ୍ଷ୍ମ ରୂପରେ ବିଚାର ସବୁ ଚାଲିଥାଏ, ସଂସାରରେ ସବୁ ଭାବରେ ଆମେ ସମ୍ବନ୍ଧରେ ଅଛନ୍ତି। ଏମିତି ଯେତେ ବି ଆପଣ ଦେଖନ୍ତୁ ସବୁ ଗୋଟେ ନା ଗୋଟେ କେଉଁଠି ସମ୍ବନ୍ଧରେ ଆମେ ଫସିକି ରହିଛନ୍ତି। ବାସ୍ ଇଏ କ'ଣ କରିଥାଏ? ଇଏ ଆମକୁ ସେ ଯେଉଁ ବୋଧ ସ୍ଥିତିକୁ ନେଇଯାଇଥାଏ। ବାସ୍ ଇଏ ହେଉଛି ଆମର ସାଂଖ୍ୟ ଯୋଗର ଯେଉଁ ମୂଳ ସିଦ୍ଧାନ୍ତ। ଇଏ ବହୁତ ଆମକୁ ଲାଗିବ ଏଇ ତ ଆପଣ ବହୁତ କଠିନ କଥା କହୁଛନ୍ତି ସାଂଖ୍ୟ ଯୋଗକୁ ପ୍ରାପ୍ତ କରିବା ପାଇଁ। ଇଏ ବହୁତ କଠିନ ନୁହଁ, ସବୁଠାରୁ ଯଦି ସରଳ ଅଛି ତାହେଲେ ଆମର ବୋଧ, ଆମର ଜ୍ଞାନ। କାହିଁକି ସରଳ ନା, କାହିଁ ୟା ପାଇଁ କିଛି ଆମର କରିବାର ନାହିଁ, ବାସ୍ ବୋଧ କରିବାର ଅଛି। ଯାହାକୁ ତମେ ନିଜକୁ ନିଜେ ଗୋଟେ ସାଂସାରିକ ମାନିଥିଲ, ସେକୁ ବୋଧ କଲେ ସ୍ୱୟଂ ସେଇ ସ୍ଥିତିରେ ଆମେ ବିରାଜମାନ ହେଇଯିବା। ବାସ୍ ବୋଧକୁ ଅନୁଭବ କର ନିଜ ଭିତରେ, ଏଇ ତ ସତ୍ୟ, ଏଇ ତ ହେଉଛି ବାସ୍ତବିକତା। ଏମିତି ଆମେ ବହିର୍ମୁଖ ହେଇକି ଆମେ ସଂସାରରେ ଫସି ଯାଇଛନ୍ତି। ଏପରି ଯଦି ଆମେ ବୁଝିନେବ ତାହେଲେ ଫିର୍ ଆମର ଯେଉଁ ଆୱାରନେସ୍, ଯେଉଁ ବୋଧକୁ ଆମେ ସେ ବୁଝିପାରିବା। ଇଏ ଟିକେ ଏକୁ ଚିନ୍ତନ କରିବାକୁ ପଡ଼ିବ। ସବୁଠାରୁ ଆମ ଭିତରେ କେନ୍ଦ୍ର କ'ଣ ହେଲା? ଆମ ସବୁର ମୂଳର କେନ୍ଦ୍ର ହେଲା ଆମର ଚେତନ। ତାକୁ ଆମେ ନେଇକି ଆସିଥିଲେ, ଫିର ଏହି ଜଗତରେ ଆମ ଭିତରେ ଭାବନା ଆସିଗଲା, ଇଏ ମୋ ମା, ମୋ ବାପା, ମୋ ଇଏ, ଏସବୁ ସେ ହେଉଛି ଆମ ଏଇ ଜଗତରୁ ମିଳିଲା। ଏଇଠୁ ଆମେ ଶିଖିଥାନ୍ତି। ଆମକୁ କିଛି କହିଲେ ଆମକୁ ସୁଖୀ ଦୁଃଖୀ ହୁଅନ୍ତି, କିଛି କ୍ରୋଧ ହୁଏ। କେମିତି? କାହିଁକିନା ଆମେ ଏଇଠୁ ସବୁ ଶିଖିଲେ, ଇଏ ସବୁ ନେଇକି ଆସିନାହାନ୍ତି। ଇଏ ପ୍ରାୟ ସବୁ ଆମେ ଏଇ ସଂସାରରୁ, ଏଇ ପରିସ୍ଥିତିରୁ, ଏଇ ଜାଗାରୁ ଆମେ ସବୁ ଏଇଠି ସବୁ ଶିଖିଥାନ୍ତି, ସେହିପରି ଆମେ ସବୁ ପ୍ରତିକ୍ରିୟା କରିଥାନ୍ତି। ଏ ତ ହେଲା ଆମର ମୂଳ ସାଂଖ୍ୟ। ଯେ ମୂଳ ସାଂଖ୍ୟ ହେଲା ସ୍ୱୟଂ ଆମେ ବୋଧ ସ୍ୱରୂପ, ଚେତନ ସ୍ୱରୂପ, ନିତ୍ୟ ସିଦ୍ଧ, ଶୁଦ୍ଧ, ବୁଦ୍ଧ, ମୁକ୍ତ ସ୍ୱରୂପ। ବାସ୍ ତାକୁ ବୋଧ କର, ଅନୁଭବ କର। ଅର୍ଜୁନ ଗୀତା ଶୁଣି ବାସ୍ ତାକୁ ଅନୁଭବ କଲେ, ସେ ଜ୍ଞାନରେ ସ୍ଥିତ ହେଲେ। ସେ ଜ୍ଞାନରେ ସ୍ଥିତ ହେଲା ପରେ ସେ କର୍ମ କଲେ, ଉପାସନା କଲେ, ଭକ୍ତି କଲେ, ସେ ଆଉ ସବୁ କଲେ, ଅଲଗା କଥା। କିନ୍ତୁ ସେ ବୋଧ ହେବା ପାଇଁ କୌଣସି ପରିଶ୍ରମର ଆବଶ୍ୟକତା ନାହିଁ, କୌଣସି କର୍ମର ଆବଶ୍ୟକତା ନାହିଁ, କୌଣସି ମାର୍ଗର ଆବଶ୍ୟକତା ନାହିଁ। ବା ସ୍ୱୟଂ ସ୍ୱୟଂ ନିଜକୁ ନିଜେ ଜାଣିବା ପାଇଁ ହେଲେ କ'ଣ ତୁମକୁ ଆବଶ୍ୟକ? ମୁଁ ନିଜକୁ ନିଜେ ବୋଧ କରିବା ପାଇଁ ହେଲେ କୌଣସି କିଛି ପ୍ରକାର ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ ଦୃଷ୍ଟାନ୍ତ ଦେଲି, ସେ ସିଂହ ଦୃଷ୍ଟାନ୍ତ ଦେଲି। ତାକୁ ବୋଧ କରିବା ପାଇଁ ହେଲେ କୌଣସି ପ୍ରକାର ତାକୁ ଆବଶ୍ୟକ ହେଲାନି। ବାସ୍ ଯେଉଁ ଭ୍ରମ ଥିଲା ସେଇଟା ଖାଲି ନଷ୍ଟ ହେଲା, ବାସ୍। ଆଚ୍ଛା, ଇଏ ତ ହେଲା ଆମ ଯୋଗ ମାଧ୍ୟମରେ ଆମେ ସାଂଖ୍ୟ ଆଉ ଯୋଗ। ଇଏ ସାଂଖ୍ୟ ହେଇଗଲା। ଆଉ ଯୋଗ କ'ଣ ହେଲା? ଯୋଗ ହେଲା ତା ସାଙ୍ଗରେ ଆମେ ମିଶିଯିବା, ଏକତା। ଏଇ ସିଦ୍ଧାନ୍ତକୁ ଏ ଯୋଡ଼ିଥାଏ। ଏଥିରେ ବାସ୍ତବିକ ତତ୍ତ୍ୱର ଏଠି ବିଶ୍ଳେଷଣ କରାଯାଇଛି। ଆମର ଯେଉଁ 6ଟି ଯେଉଁ ଦର୍ଶନ ଅଛି, 6ଟି ଦର୍ଶନ କ'ଣ କ'ଣ? ଆମର ଆସ୍ତିକ ଦର୍ଶନ ହେଉଛି 6ଟି: ନ୍ୟାୟ, ବୈଶେଷିକ, ସାଂଖ୍ୟ, ଆମର ଯୋଗ, ପୂର୍ବ ମୀମାଂସା ଯାହାକୁ ଆମେ କର୍ମକାଣ୍ଡ ଆଦି କହନ୍ତି, ଉତ୍ତର ମୀମାଂସା ଯାହାକୁ ଆମେ ବେଦାନ୍ତ କହନ୍ତି। ଏଥିରେ ଗୋଟେ ସାଂଖ୍ୟ ଦର୍ଶନ ଅଛି। ଯଦି ଟିକେ ଆମେ ସାଂଖ୍ୟ ଦର୍ଶନ, ଇଏ ଗୋଟେ ଦର୍ଶନ ଆପଣ ବୁଝିପାରିଲେ, ସେ ନିଜ ସ୍ୱରୂପକୁ ବୋଧ କରିବା ପାଇଁ କୌଣସି ପ୍ରକାର କିଛି ଆବଶ୍ୟକତା ନାହିଁ। ଯିଏ ପୁରୀରେ ପହଞ୍ଚି ନାହିଁ ତାଙ୍କ ପାଇଁ ତ ଆବଶ୍ୟକତା ଅଛି। ମୁଁ ଅଲରେଡ଼ି ପୁରୀରେ ଅଛି, ଏ ଯେଉଁ 3ଟି ମାର୍ଗ କହିଲି, ମୋର 3ଟି ମାର୍ଗର ଆବଶ୍ୟକତା ନଥାଏ। ଇଏ ତ ଆମେ ବୁଝିଲେ, ସେଟା ହେଉଛି ଟପ୍ ଲେଭେଲର ଜ୍ଞାନ। ଆଉ ଅନ୍ତିମରେ ଏହିକୁ ହିଁ ପ୍ରାପ୍ତ ହେବ। ମୁଁ ଅନ୍ତିମ ଜ୍ଞାନଟା ମୁଁ ପ୍ରଥମରୁ କହିଲି ବୋଲି ଆପଣଙ୍କୁ ଟିକେ କଠିନ ଲାଗୁଛି। ଅନ୍ତିମ ହେଉଛି ଏତିକି ହିଁ ମୂଳ, ଏତିକି, ଆଉ ଏଇକୁ ହିଁ ଆମକୁ ପ୍ରାପ୍ତ କରିବାକୁ ହେବ, ଏଇ ଅନ୍ତିମ। ଆଉ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଆପଣ ବୁଝିବେ, କାହିଁକିନା ଇଏ ସାଂଖ୍ୟ ଯୋଗ ବିଚାର ଚାଲିଛି। ସାଂଖ୍ୟ ଦର୍ଶନ ଦୃଷ୍ଟି ଯଦି ବୁଝିବେ, ସେଥିରେ ଆମର ଗୋଟେ ପୁରୁଷ ଥାଏ ଯାହାକୁ ଆମେ ଆତ୍ମା କହନ୍ତି, ଆଉ ଗୋଟେ ହେଉଛି ପ୍ରକୃତି। ପୁରୁଷ ପ୍ରକୃତି ମାଧ୍ୟମରେ ହିଁ ଇଏ ସବୁ ସୃଷ୍ଟି ହେଇଛି, ଯାହାକୁ ଆମେ ଆତ୍ମା କହନ୍ତି, ପୁରୁଷ କହନ୍ତି, ପ୍ରକୃତି ଯେଉଁ ଜଡ଼ ପଦାର୍ଥ। ଇଏ ଯେଉଁ ୟାରି ଭିତରେ ହିଁ ଆମର ଗୋଟେ ଯେଉଁ ଦୂରୀ ଅଛି, ମୋର ଆତ୍ମା ତତ୍ତ୍ୱ ଅଛି, ଇଏ ହେଉଛି ଜଡ଼ ତତ୍ତ୍ୱ ଅଛି। ୟା ଭିତରେ ଯେଉଁ ଦୂରୀ ଅଛି, ସେ ଦୂରୀକୁ, ସେ ଦୂରୀ ମାନେ ଗୋଟେ ଡିଷ୍ଟାନ୍ସ ଯେଉଁ ଥାଏ, ତାକୁ ହିଁ ଏଠି ତାକୁ ଦର୍ଶାଇଥାଏ ଯେ କ'ଣ କେମିତି ଆମେ ତାକୁ ଜାଣିବା, ବୋଧ କରିବା ଆମେ ସେ। ଇଏ ହେଲା ସାଂଖ୍ୟ, ସାଂଖ୍ୟ ଦର୍ଶନର ମୂଳ ସିଦ୍ଧାନ୍ତ ପ୍ରକୃତି ଆଉ ପୁରୁଷ, ୟା ଉପରେ ଖୁବ୍ ବିଚାର ହେଇଛି। ସାଂଖ୍ୟ ଦର୍ଶନ କଥା କହୁଛି। ଯୋଗ ମାଧ୍ୟମରେ ଆମେ ସେ ମୁକ୍ତି ବା ମୋକ୍ଷକୁ ପ୍ରାପ୍ତ କରିବାର ମାର୍ଗ। ଯୋଗ ଏକ ବ୍ୟବହାରିକ ଯେଉଁ ଇଏ ପ୍ରଣାଳୀ ଗୋଟେ ଅଛି। ଇଏ ସାଂଖ୍ୟ ସିଦ୍ଧାନ୍ତର ଜ୍ଞାନକୁ ବାରମ୍ବାର ଅଭ୍ୟାସ କର, ବାରମ୍ବାର ଚିନ୍ତନ କର, ଏକୁ ସାଂଖ୍ୟ ଯୋଗ କହନ୍ତି। ସାଂଖ୍ୟ ଯୋଗର ଯେଉଁ ମୁଖ୍ୟ ସିଦ୍ଧାନ୍ତ ହେଲା ଯେଉଁ ପ୍ରକୃତିର ବନ୍ଧନ ଠାରୁ ମୁକ୍ତ କରିବା, ମୁକ୍ତ ହେବା, ଇଏ ହେଉଛି ସାଂଖ୍ୟ ଯୋଗର ମୂଳ ସିଦ୍ଧାନ୍ତ। ଆତ୍ମାକୁ ପରମ ସତ୍ୟ ସାଙ୍ଗରେ ମିଳେଇ ଦେଇଥାଏ, ଯୋଗ କରିଦେଇଥାଏ। ଇଏ ହେଉଛି ଆମର ସାଂଖ୍ୟ ସିଦ୍ଧାନ୍ତର ମୂଳ ଇଏ ଦର୍ଶନ। ଆଜି ଟିକିଏ ଆମ ଷ୍ଟାର୍ଟିଂରୁ ଆମେ ଟିକେ କଠିନ ଲାଗୁଥିବ, କିଛି ନାହିଁ, ବିଚାର କରିବା। ଏଥିରେ କର୍ମର ସିଦ୍ଧାନ୍ତକୁ ଏଥିରେ ବି ବୁଝେଇଛନ୍ତି। ନିଷ୍କାମ କର୍ମ ଆମେ କରିବା ଦରକାର, ସାଂଖ୍ୟ ଯୋଗରେ ନିଷ୍କାମ କର୍ମ କରିବା ଦରକାର। ନିଷ୍କାମ କର୍ମ ଫଳରେ ଇଚ୍ଛା କରିବା ପାଇଁ ଆମେ ଜୋର ଦେଇଥାନ୍ତି। ସାଂଖ୍ୟ ଯୋଗକୁ ବ୍ୟକ୍ତିକୁ ମୋହ ଠାରୁ, ଆମର ସାଂଖ୍ୟ ଯୋଗ ମୋହ ଠାରୁ ଦୂର ରଖିଥାଏ। ମନକୁ ଆମର ଶାନ୍ତ କରିବା ପାଇଁ ଏ ସାଂଖ୍ୟ ଯୋଗ ସାହାଯ୍ୟ କରିଥାଏ। ଯେଉଁ ଭୌତିକ ଜ୍ଞାନ ଆଉ ଭୌତିକ କର୍ମକୁ ସାଙ୍ଗରେ ଆମେ ନେଇକି କେମିତି କରିବା, ବହୁତ ଧ୍ୟାନ ଦିଅନ୍ତୁ। ଇଏ ସାଂଖ୍ୟ ଯୋଗର ସିଦ୍ଧାନ୍ତ ମୁଁ କହୁଛି। ଆପଣ କହିବେ କାହିଁକିନା ଏସବୁ ଗଡ଼ମଡ଼ ହେଇଯିବ ଯଦି ଆପଣ ଫେର କନଫ୍ୟୁଜ୍ ହେଇଯିବେ। ଇଏ ସାଂଖ୍ୟ ଯୋଗର ସିଦ୍ଧାନ୍ତ। ସାଂଖ୍ୟ ଯୋଗର ସିଦ୍ଧାନ୍ତ କ'ଣ ହେଲା? ଯେଉଁ ଆମର କର୍ମ କରୁଛନ୍ତି, ଏ ଜ୍ଞାନ ସାଙ୍ଗରେ କର୍ମକୁ ମିଶେଇକି କଲେ ଆମେ ଠିକ୍ ଭାବରେ କର୍ମକୁ କରିପାରିବା। ୟା କର୍ମ ସାଙ୍ଗରେ ଜ୍ଞାନକୁ ମିଶେଇକି କରିବା ପାଇଁ ଇଏ ହେଉଛି ସାଂଖ୍ୟ ସିଦ୍ଧାନ୍ତ। ଆମର ଯେଉଁ ଅଦ୍ୱୈତ ସିଦ୍ଧାନ୍ତରେ ଇଏ ନାହିଁ, ଇଏକୁ ଆମେ ପୂର୍ବରୁ ବୁଝିଥିଲେ। ସାଂଖ୍ୟ ଯୋଗ ଏକ ବହୁତ ମାନେ ଗହନ, ଅତି ଗଭୀର ଇଏ ଦର୍ଶନ ଅଛି, ପ୍ରଣାଳୀ ଆମ ଭିତରେ ବାହାର ଦୁନିଆକୁ ବୁଝିବା ପାଇଁ ସାହାଯ୍ୟ କରିଥାଏ। ଏଇ ଯେଉଁ ମୁକ୍ତିର ମାର୍ଗକୁ ଏଠି ପ୍ରଶସ୍ତ କରିଥାଏ। ଏସବୁ ସାଂଖ୍ୟ ସିଦ୍ଧାନ୍ତର ଅଛି। ଏଥିରେ ଯେଉଁ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ସାଂଖ୍ୟ ଦର୍ଶନ ଆରମ୍ଭ ହେଲା, ସେଥିରେ ଅର୍ଜୁନ ପ୍ରଥମ ଅଧ୍ୟାୟରେ ଯେତେବେଳେ ପୂର୍ଣ୍ଣ ରୂପରେ ଥିଲେ, ମୁଁ ଯୁଦ୍ଧ କରିବି ବୋଲି ଥିଲେ, ସେଥିରେ ସେ ଯୁଦ୍ଧ କରିବା ପାଇଁ ରେଡ଼ି ତ ଥିଲେ, କିନ୍ତୁ ଯେତେବେଳେ ନିଜର ଲୋକମାନଙ୍କୁ ଦେଖିଲେ ସେତେବେଳେ ମୋହ ମମତାରେ ଗ୍ରସ୍ତ ହେଇଗଲେ। ତାଙ୍କ ଭିତରେ ଅନେକ ପ୍ରକାର ସବୁ ବିପରୀତ ପରିସ୍ଥିତି ଦେଖାଗଲା। ଫେର ସିଏ ଶାସ୍ତ୍ରର ଅନେକ ଅନେକ ତର୍କ ଦେଇ ସେ ବିଚାର କଲେ ଯେ ନା, ଯୁଦ୍ଧ କରିବା ଠିକ୍ ନୁହଁ। ଏମିତି ଅନ୍ତିମରେ ଶୋକାକୁଳ ହେଇ ସେ ବସି ଯାଇଥିଲେ, ରଥର ମଧ୍ୟ ଭାଗରେ ବସି ଯାଇଥିଲେ ସଞ୍ଜୟ। ଏପରି ଆମେ ପ୍ରଥମ ଅଧ୍ୟାୟରେ ଦେଖିଥିଲେ। ଫେର ସଞ୍ଜୟ ହିଁ ଆରମ୍ଭ କରୁଛନ୍ତି, ସଞ୍ଜୟ ହିଁ କହୁଛନ୍ତି ଯେ କେମିତି ଅର୍ଜୁନ ସେଠି ବସିଥିଲେ, ତାପରେ ଅର୍ଜୁନଙ୍କର ସ୍ଥିତି କ'ଣ ହେଲା, ତାପରେ କ'ଣ କ'ଣ ଘଟଣା ହେଲା। ଫେର ଇଏ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ପ୍ରବେଶ କଲେ। ଫେର ସଞ୍ଜୟ ତ ଲାଷ୍ଟ 47 ନମ୍ବର ଶ୍ଲୋକରେ କହିଦେଇଥିଲେ, କହିଲେ ସେ ରଥର ମଧ୍ୟ ଭାଗରେ ଦୁଃଖୀ ହେଇକି ରଥର ମଧ୍ୟ ଭାଗରେ ଶୋକ ସମ୍ବିଘ୍ନ ମାନସ ଏମିତି ଶବ୍ଦ ପ୍ରୟୋଗ କରିଥିଲେ। ସେ ଶୋକାକୁଳ ହେଇ ଦୁଃଖୀ ହେଇ ସେଥିରେ ବସି ଯାଇଥିଲେ। ଆଉ ସେଇ କଥାକୁ ଫେରେ ଦ୍ୱିତୀୟ ଅଧ୍ୟାୟରେ ସେ କଥା ପୁନଃ ସଞ୍ଜୟ ହିଁ କହୁଛନ୍ତି। ଆମେ ଦେଖିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋऽଧ୍ୟାୟः ସାଂଖ୍ୟଯୋଗः। ସଞ୍ଜୟ ଉବାଚ तं तथा कृपयाविष्टम् अश्रुपूर्णाकुलेक्षणं विषिदन्तमिदं वाक्यम् उवाच ମଧୁସୂଦନ। ଏଠି ସଞ୍ଜୟ କହୁଛନ୍ତି କ'ଣ? ତମ୍ ତଥା କୃପୟାବିଷ୍ଟମ୍। ତମ୍ ତଥା, ସେଇ ଯେଉଁ ଅର୍ଜୁନ ଯେଉଁ ଶୋକାକୁଳ ହେଇଛି ଅର୍ଜୁନ, ସେ ଅର୍ଜୁନ କ'ଣ କଲା? କହିଲା କୃପୟା ଆବିଷ୍ଟ। କୃପୟା ଆବିଷ୍ଟ ବହୁତ ବାର ଆମ ଶାସ୍ତ୍ରରେ କୃପୟା ଶବ୍ଦର ଯେଉଁ ଆମ ମହାପୁରୁଷମାନେ ବ୍ୟାଖ୍ୟା କରିଛନ୍ତି, ତାକୁ କାୟରତା ଶବ୍ଦରେ ବି ନେଇଛନ୍ତି। କିନ୍ତୁ ଏଠି ଯେଉଁ କୃପାର ଶବ୍ଦ, କୃପା ଅର୍ଥ ଆମେ କରୁଣା ନେଇନିଅ। ଏଠି ଆମେ ଯେଉଁ ଆମର ଏଠି ମୁଁ ଯେଉଁ ପଢ଼ୁଛି ଏଥିରେ କରୁଣାବିଷ୍ଟ ଏମିତି ଲେଖାଯାଇଛି, କରୁଣାରେ ଆବିଷ୍ଟ। କରୁଣାରେ ଆବିଷ୍ଟ ଅର୍ଥ କ'ଣ ହେଲା? ଯେ ସଞ୍ଜୟଙ୍କ ଦୃଷ୍ଟି ଯେଉଁ ଅଛି ସେ ଗୋଟେ ସନ୍ତ ଦୃଷ୍ଟି ଅଛି। ସଞ୍ଜୟ କହୁଛନ୍ତି, ହେ ଧୃତରାଷ୍ଟ୍ର, ହେ ରାଜନ, ଅର୍ଜୁନ ଯେପର୍ଯ୍ୟନ୍ତ କରୁଣା କରୁଛି ତମ ପିଲାମାନେ ବଞ୍ଚିଛନ୍ତି। ଯେତେବେଳେ ଅର୍ଜୁନ ଉଠିବ ଧନୁଷ, ଗାଣ୍ଡିବ ଧନୁଷ ଉଠେଇକି ଯେତେବେଳେ ଯୁଦ୍ଧ କରିବ, ଯେତେବେଳେ କରୁଣା ଭାବ ତାର ହଟିଯିବ, ତମ ପିଲାମାନେ ବଞ୍ଚିବା ସମ୍ଭବ ନୁହଁ। ତେଣୁ ଏ ଦୃଷ୍ଟିରେ ଦେଖ, ଅର୍ଜୁନଙ୍କର ଯେତେ ପର୍ଯ୍ୟନ୍ତ କରୁଣା ଅଛି, ଏଠି ସଞ୍ଜୟଙ୍କ ଦୃଷ୍ଟିରୁ କରୁଣା ବୁଝିବା, ଭଗବାନଙ୍କ ଦୃଷ୍ଟି ଅଲଗା ହେଇଯିବ। ସ୍ୱୟଂ ଆମର ଅର୍ଜୁନଙ୍କ ଦୃଷ୍ଟି ବି ଅଲଗା ହେବ। ଆମେ ସବୁ ବିଚାର କରିବା। ୟା ପର ଶ୍ଲୋକରେ ଭଗବାନ ଗୋଟେ ଗୁରୁ ରୂପରେ ସେଠି ବିରାଜମାନ ହେଇଛନ୍ତି। ଗୁରୁ ଦୃଷ୍ଟିରେ ସେଠି କହିବେ ଏ ପ୍ରକାର ସବୁ ଖରାପ ବିଚାର କୁଆଡ଼ୁ ଆସିଲା, କୁତସ୍ତ୍ୱାକସ୍ମଳମ ଏମିତି ଆସିବ। ଆଉ ଅର୍ଜୁନଙ୍କ ଦୃଷ୍ଟିରେ ଆପଣ ଦେଖିବେ ସେ କହିବ କାର୍ପଣ୍ୟ ଦୋଷ। ତିନୋଟି ଦୃଷ୍ଟି ବନୁଛି। ସନ୍ତ ଦୃଷ୍ଟି, ସନ୍ତ କେବେ କାହାର ଭଲ ଜିନିଷକୁ ବି ସେ ବହୁତ ଭଲ ହିଁ ପ୍ରତିପାଦନ କରନ୍ତି, ଆଉ ଖରାପ ଜିନିଷ ହିଁ ବି ଭଲ କହନ୍ତି ଏମିତି। ତେଣୁ ଏଠି ଅର୍ଜୁନଙ୍କର ଯେଉଁ ଯୁଦ୍ଧ କରୁନାହାନ୍ତି, ଏଠି ବାରମ୍ବାର କହିଛନ୍ତି, ୟା ପୂର୍ବରୁ ବି କହିଥିଲେ, ଏଥିରେ ବି କହୁଛନ୍ତି କୃପୟା ଆବିଷ୍ଟ। ସେ କୃପାର କରୁଣାର ଆବିଷ୍ଟ ହେଇଗଲା ଏମିତି। କରୁଣାରେ ଆବିଷ୍ଟ ହେଇ ସେ ଅଶ୍ରୁପୂର୍ଣ୍ଣ, କୃପୟା ଆବିଷ୍ଟମ ଅଶ୍ରୁପୂର୍ଣ୍ଣ କୁଲେକ୍ଷଣ, ଅଶ୍ରୁପୂର୍ଣ୍ଣ ମାନେ ବ୍ୟାକୁଳତା ହେଇଯାଇଛନ୍ତି। ତାଙ୍କ ଆଖିକି ଭଲ ଭାବରେ, କାହିଁକିନା ଯେତେବେଳେ ଆମର ଆଖିରେ ଲୁହ ଛଳ ଛଳ ହୁଏ ନା, ସେ ସମୟରେ ଆମେ ଆଖିର ଠିକ ଭାବରେ ଆମେ ଦେଖିପାରନ୍ତି। ସେ ଏହିପରି ଶୋକାକୁଳ ଅର୍ଜୁନ ଅଛନ୍ତି, ସେହିପରି ଯେଉଁ ବିଷାଦଗ୍ରସ୍ତ ଅର୍ଜୁନ ଅଛନ୍ତି, ଏଇ ଯେଉଁ ଦୁଃଖୀ ଅର୍ଜୁନ ଅଛନ୍ତି, ସବୁ ନିଜ ଲୋକମାନଙ୍କୁ ସ୍ୱ ବନ୍ଧୁ ବାନ୍ଧବମାନଙ୍କୁ ଦେଖି ଅର୍ଜୁନ ଯେଉଁ ଦୁଃଖୀ ହେଇଯାଇଛନ୍ତି, ଏହିପରି ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ମଧୁସୂଦନ କହୁଛନ୍ତି, ବାକ୍ୟମ ଉବାଚ ମଧୁସୂଦନ। ଇଏ ହେଉଛି ମୂଳ। ତାହେଲେ ଆଉ ଥରେ ଧ୍ୟାନ ଦିଅନ୍ତୁ, ସାଂଖ୍ୟ ଯୋଗରେ ଯେଉଁ ପ୍ରଥମ ଶ୍ଲୋକରେ ସଞ୍ଜୟ କ'ଣ କହୁଛନ୍ତି, କହିଲେ ଅର୍ଜୁନ କ'ଣ ହେଇଛି, ଅର୍ଜୁନଙ୍କ ଭିତରେ ଗୋଟେ କରୁଣା ଭାବ ଆସିଛି, ଗୋଟେ ମମତ୍ୱ ଭାବ ଆସିଛି। ସେ କାରଣରୁ ଅର୍ଜୁନ ସିଏ ତାଙ୍କ ଆଖିରେ ଯେତେବେଳେ ଆମ ଭିତରେ କରୁଣା ଭାବ ଆସେ, ମମତ୍ୱ ଭାବ ଆସେ, ସେ ସମୟରେ ଆମର କ'ଣ ହୁଏ, ଆମେ ଟିକେ ଦୁଃଖୀ ହେଇଯାଇଥାନ୍ତି, ଆମ ଭିତରେ ଟିକେ ଆଖିରେ ଟିକେ ଲୁହ ଆସିଯାଇଥାଏ। ଅର୍ଜୁନଙ୍କ ଆଖିରେ ବି ଅଶ୍ରୁପୂର୍ଣ୍ଣ, ଟିକେ ବ୍ୟାକୁଳ ହେଇଯାଇଛନ୍ତି, ଟିକେ ଲୁହ ଆସିଯାଇଛି। ଏଇଭଳି ବିଷାଦଗ୍ରସ୍ତ ଅର୍ଜୁନ ଅଛନ୍ତି। ସେହିପରି ବିଷାଦଗ୍ରସ୍ତ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି। ଭଗବାନ କ'ଣ କହୁଛନ୍ତି ଆମେ କାଲି ବିଚାର କରିବା।